ଗୁଡ୍ ମର୍ଣ୍ଣିଂ ଜୟ ମା ସମଲେଇ। ସମସ୍ତେ ନା ମ୍ୟାରେଜ୍ ଲାଗି କାର୍ଡ଼ ଲେଖବାର୍ ଏଇଟା ବିଜି ଥିଲେ। ମାନେ କାର୍ଡ଼ ଲେଖା ଅଲମୋଷ୍ଟ ତ ସରିଗଲାନ, ହେଲେ ଯେତ୍କି ମେନ୍ ମେନ୍ ଗୋଟେ କପିରେ ଲେଖା ହେଇଛି, କପିରେ ନାଇଁ ଲେଖା ହେଇଥି। ଏଇଟା ସମସ୍ତେ ମୋ ବୋବା ଭାଇ ସବେ ମିଶେଇକିନା ସୁର୍ ପକଉଥିଲେ ଗୋଟେ ଗୋଟେ, ଆହୁରି ଲେଖୁଥିଲେ। ତ ମୁଇଁ ଆଉ ଲିଜି ଦୁଇଟା ମୋ ଝିଅ ଘରିକି ଆସ୍ବା ଲାଗି ବାହାରିଲୁ। ଆଉ ତାପରେ ମୁଇଁ ଡ୍ରେସ୍ ଚେଞ୍ଜ କରି ସାରିଦେଲି। ଆମେ ଆମ ଝିଅ ଘରେ ଅଛୁ। ଏତ୍କି ସାରା ଖାନା ଆମକୁ ଦେଇଥିଲେ। ଫାର୍ଷ୍ଟ କିନା ତ ଆମକୁ ଦେଲେ ହେଟା କାଣା, ମିଠା ରସଗୋଲ୍ଲା ଦେଲେ, ତାପରେ ବରା, ସିଙ୍ଗଡ଼ା, ଆଲୁଚପ୍ ହେଟା ସବୁ ଥିଲା। ତା ଭିତରେ ଏତେ ସାରା ଦେଇଥିଲେ ଆମକୁ ଖାଇବାର୍ ଲାଗି। ତ ଆମେ ମିଠା ଖାଇଲୁ ଗୋଟେ ଗୋଟେ। ଲିଜି ଦି ପୁରା ରସ ଏନ୍ତିକିନା ଚିପି ଦଉଛନ୍, ଆହୁରି ତାପରେ ମୋତେ ଦଉଛନ୍ ଖା କହିକିନା। ତାପରେ ଆଉ ଗୋଟେ କାଁ ଗୋଟେ ଏଟା ଭିତରେ ଦେଇଦେଲେ, ଓ ସେ କ୍ୟାପ୍ଟା, ସେ ମିଠାର କ୍ୟାପ୍ଟା। ତ ତାପରେ ଆମେ ଖାଇଲୁ। ଖାଇସାରିଲା ଖାଉ ଖାଉ ଟିକେ କଥା ଲାଗୁଥିଲୁ ମୋ ଝିଅ ସାଙ୍ଗେ କି କେନ୍ତା କାଣା ମ୍ୟାରେଜ୍ ପ୍ରିପାରେସନ୍ ଚାଲିଛେ, ଜଲ୍ଦି ଆସ୍ବ, ମଜା କର୍ମା କହିକିନା। ତାପରେ ଆମେ ଚାହା ପିଇଲୁ। କାଁଜିକି ଲିଜି ଦିଦିକେ ଆଉ ମୋତେ ଚାହା ସାଙ୍ଗେ ସିଙ୍ଗଡ଼ା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ମୁଇଁ ଚାହା ପିଏ ନାଇଁ ବେଶୀ। ତ ଫେର୍ ଲିଜି ଦିଦି କହିଲି, ମୋତେ ଟିକେ ଦିଅ। ତ କହିଲେ, ନାଇଁ, ତୁଇ ବୁଥବୁ ନା, ମୁଇଁ ତତେ ନାଇଁ ଦିଏଁ କହିକିନା। ତ ଫିର୍ ମୁଇଁ ମୁଥରେ ଆଣିଲି। ଆଉ ଲିଜି ଦିଦି ଏଇଟା ଜିଜୁର ଫଟୋ ଦେଖଉଛନ୍। ନାନା, ନାନା ମାନେ ମୋ ଝିଅର, ମାନେ ମୋ ଅପାର ତାଙ୍କ ଶାଶୁ ମା। ଏ ଫଟୋ ଦେଖଉଛନ୍। ତ ସେନା କହିସନ୍, ଏ ତତେ ଫଟୋ ଭିତରୁ ଚୁମା ଗୋଟେ ଦେଇ ଦଉଛେଁ, ଏନ୍ତା କହିସନ୍। ଆଉ ଏନ୍ତା ଖୁସି ହେଇଯାଇସନ୍ ଦେଖିକିନା, ଏନ୍ତା ବଢ଼ିଆ ଫଟୋ ଉଠେଇଛ କହିକିନା। ତ ଇ ଦୁଇ ଜଣ କଥା ଲାଗୁଥିସନ୍ ଲାଗୁଥିସନ୍ ଏନ୍ତା। ଆହୁରି ମୁଇଁ ପଛଆଡ଼ୁ ଟିକେ ଲୁକି ଲୁକିକିନା ଭିଡ଼ିଓ ବନେଉଥିଲି। ନା, ଲୁକି ଲୁକିକିନା ନାଇଁ, ଭିଡ଼ିଓ ବନେଇ ଦଉଥିଲି। ଜୁମ୍ କରିକିନା ଦେଖଉଛନ୍, ଆହୁରି ସେ ଦେଖୁଛନ୍ ଆଉ ଏତ୍କି ଖୁସ୍ ହେଇଯାଉଛନ୍ ପୁରା। ତ ହେଟା ହିଁ ଚାଲିଛି। ତାପରେ ବୋଟିଂ କରୁଥିଲି ନା ଲିଜି ଦି ଘରେ, ତ ତାଙ୍କ ବୋଟିଂର ଭିଡ଼ିଓ ବି ସେ ଦେଖାଲେ କି ଦେଖ, ମୁଇଁ କେନ୍ତା ଡରି ଯାଉଥିଲି ଆଉ କେନ୍ତା ବସି ଦେଉଥିଲି କହିକିନା। ହେଟା ମୁଇଁ ଦେଖାବି ଫେର୍ ଆଗ୍କେ, ମାନେ ଏଇ ଭିଡ଼ିଓଟା ପୋଷ୍ଟ କରିବି। ତାଙ୍କ ବୋଟିଂର ସେପାରେଟ୍ ଭିଡ଼ିଓଟା ମୋ ପାଖେ ଆକ୍ଚୁଆଲି ଭିଡ଼ିଓଟା ନୁହେଁ ଆସେ। ତ ଆସିଲେ ମୁଇଁ ତାଙ୍କ ପ୍ରି ୱେଡ଼ିଂର ଭିଡ଼ିଓଟା ୟୁଟ୍ୟୁବରେ ଛାଡ଼ିଦେବି। ପ୍ରି ୱେଡ଼ିଂ ଭିଡ଼ିଓ ହିଁ ତାଙ୍କର ସାୟଦ ନୁହେଁ ଆସେ, ଆସିଲେ ମୁଇଁ ପଠେଇଦେବି। ଦେନ୍ ଆମେ ଦେନ୍ ବେଲାରେ ସଭିଏ କଥା ଲାଗଲୁ। ଆଉ ତାପରେ ଏଇଟା ଥିଲା ତାଙ୍କ ଘର ପାଖରେ। ଆହୁରି ସେ ଧୁକନା ଦେଖଉଥିଲା, ଦେଖ, ଆମେ ଧୁକନାଟା 5 ଟଙ୍କା ଦେଇକିନା ଘିନିଚୁଁ ଗୋ ବାର୍ଗେନିଂ କରିକିନା। ଆଉ 15 ଟଙ୍କା ବୋଲୁଥିଲା ଯେ କହିକିନା ସେ ଏନ୍ତା ଫ୍ଲେକ୍ସ ମାରି ମାରିକିନା ଧୁକନା ଦେଖଉଥିଲା। ଦେଖ, କେନ୍ତା ବଢ଼ିଆ ବାର୍ଗେନିଂ କରିଛୁ, 15 ଟଙ୍କିଆ ସାମାନକେ 5 ଟଙ୍କାରେ ଦେଉଛୁ। ତ ଏଇଟା ମୋ ମା, ବାପା, ରୋହନ ଆଉ ମୋ ମାମା ବି ଆସିଥିଲେ। ମାମୁଁ ଘରକି ଏମାନେ ସଭିଏ ଯାଇଥିଲେ। ମୋ ମାମୁଁ ଘର ଆଉ ମୋ ଝିଅ ଘର ପାଖେ ପାଖେ ଅଛି। ତ ଏମାନେ ମାମୁଁ ଘରୁ ଆସିଲେ। ଆଉ ମୁଇଁ ଆଉ ଲିଜି ଦିଦି, ସେମାନେ ତ ତାଙ୍କର ପଲାଲେ ଏକଲା। ଆଉ ମୁଇଁ ଆଉ ମୋ ଲିଜି ଦିଦି ଫେର୍ ଯାଉଛୁ ଖୁଆନି ଖାଇ ମୋ ମାଉସୀ ଗୋଟେ ଘରକେ। ତ ବରା, ସିଙ୍ଗଡ଼ା, ଆଲୁଚପ୍, ମିଠା, ମିକ୍ସଚର୍, କୋଲ୍ଡ ଡ୍ରିଙ୍କ୍ ସବୁ ଦେଇଥିଲେ। ଆଉ ଏଇଟା ଆନ୍ସି ମୋତେ ମିଠା ଗୋଟେ ଖୁଆଇ ଦିଅ କହିକିନା ମିଠା ଗୋଟେ ଖାଇକିନା ଦୌଡ଼ି ଦୌଡ଼ି ପଲାଲା। ଫାଇନାଲି ଆମେ ଘରକେ ଆସିଲୁ। ଆଉ ୟେସ୍, ଇଟା ମୋ ମା ନା କହିଲେ କି ମୁଁ ତୋର୍ ଲାଗି ଆନି ଦେଇଛେଁ, ତୁଇ ଆଜି ହ୍ୟାପି ଅଛୁ ନା, ଆଉ ମୁଇଁ ତୋର୍ ଲାଗି ଆନି ଦେଇଛେଁ କହିଲେ। ଆଉ ମୁଇଁ ଇଟା କେତ୍କି ଖୁସ୍ ହେଇକିନା, ମୋର୍ ଲାଗି କେନ୍ତା ଆନିଦେଲି, ଛୁଆମାନଙ୍କରଟା ଏଇଟା ତ, ଏନ୍ତା ଭାବୁଥିଲି। ଆଉ କେତ୍କି ଖୁସି ହେଇକିନା ଫୁକୁଛେ ଦେଖ ନ, କି ମୋର୍ ଲାଗି ଆନି ଦେଇଛନ୍ କହିକିନା। ସେ ଫାର୍ଷ୍ଟ କିନା ମୋତେ ପଚାରିଲେ, ଆଜି ତୁଇ ହ୍ୟାପି ହ୍ୟାପି ଲାଗୁଛେ କି ନି? ମୁଇଁ କହିଲି, ହଁ, ହ୍ୟାପି। ମାନେ ମୋତେ ଏନ୍ତା କିଛି ଡାଉଟ୍ ନା ହେଲା, ସେ ଏନ୍ତା ପଚରାସନ୍ ହିଁ ଥରେ ଥରେ। ତ ମୁଇଁ କହିଲି, ହଁ, ହ୍ୟାପି ହ୍ୟାପି ଲାଗୁଛେ ତ। ବାକି the surprise is yet to come. ଗୋଟେ ଏନ୍ତା ବଡ଼ ସରପ୍ରାଇଜ୍ ମୋତେ ଦେଲେ, ମୁଇଁ ଅଲମୋଷ୍ଟ କାନ୍ଦି ପକେଇଥିଲି ନା। ତ ଏଇଟା ଆନିଦେଲେ। ତାପରେ ନା ବାହାରୁ ଖଡ଼ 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 ଶୁଭିଲା। ତ ଯେନ୍ତା ମୁଇଁ ଖଡ଼ ଖଡ଼ ଗଲି, ଆଉ ଆକ୍ଚୁଆଲି ହେ ଭିଡ଼ିଓ କ୍ଲିପ୍ଟା ମୋ ପାଖରେ ନାଇଁ ନ, ରୋଜି ଦି ପାଖେ ଅଛି। ହେଲା ବାବୁ ଆଉ ଏମାନେ ମୋତେ ପ୍ଲାନିଂ ଚାଲିଥିଲା, ପ୍ଲାନିଂ ପ୍ଲଟିଂ ତାକର କି କେତେ ଦିନୁ ଆସବା ପ୍ଲାନିଂ ଚାଲିଥିଲା। ହେଲେ ମୋତେ କହିଥିଲେ ଲେଟ୍ ଆସ୍ମୁ କହିକିନା। ତ ମୁଇଁ ବି ଭାବିଲି, ହଁ, ଲେଟ୍ ଆସିବେ କହିକିନା। ଆଉ ଯେତେବେଳେ ସଡ଼ନଲି ଦେଖିଲି ଆମ ବାଟ ମୁହଁରେ, ଏତ୍କି ଖୁସି ହେଇଗଲି ମୁଇଁ। ବାବୁ ଏଇଟା କାହାକେ ଚିହ୍ନୁ ନାଇଥିଲା, ସମସ୍ତଙ୍କୁ ଅକଲିଆ ଦେଖୁଥିଲା ଫାର୍ଷ୍ଟ ଫାର୍ଷ୍ଟ କିନା। ଏବେ ତ ସବକ ସାଙ୍ଗେ ମିଶିଗଲାନ, ବହୁତ ଭଲ୍ ସବୁ ଚାଲିଛେ। ତ ଇଏ ଦେଖଉଥିଲେ କି ତାକେ ଜିନିଷ୍ ଗୋଟେ ଦିଅ ସେ ଖେଲ୍ବା କହିକିନା। ଆଉ ଇଏ ମୋତେ ଭିଡ଼ିଓ ନାଇଁ କର ଫିର୍ କହୁଥିଲେ। ତାପରେ ସେ ଖେଲୁଥିଲା ଖାଲି ଏନ୍ତା ଖୁରିକିନା, କିଚେନ୍ ବାଲା ୟୁଟେନ୍ସିଲ୍ସ, ଡବା, ହେନ୍ତା ଜିନିଷ୍ ଖାଲି ଖେଲୁଛି। ଆଉ ଟୟ ନାଇଁ ଖେଲ୍ବା ବିଲକୁଲ ବି, ଟୟ ତ ଦେଖେ ବି ନାଇଁ। ଆଉ ଗୋଟେ ଜିନିଷ ଖେଲି ସାରିଲା ନା, ତାପରେ ସରିଗଲା ସେ ଜିନିଷ। ଏବେ ନୂଆ ଜିନିଷ ଦିଅ ତାକେ, ନୂଆ ଜିନିଷ ଦରକାର, ହେଇ ଜିନିଷ ସରିଗଲା। ତ ଘର ପୁରା ସାମାନରେ, କାଠ ସାମାନ, ଯାହା ଯାହା ସାମାନ ସାମାନରେ ଘର ପୁରା ଫୁଲ୍ ଥିଲା। ଆଉ ବାବୁ ଇଟା ମୋତେ ବିଲକୁଲ ଚିହ୍ନୁ ନାଇଁଥେ, କାହାରି ପାଖ୍କେ ବିଲକୁଲ ବି ନା ଆସତେ। ହେଟା ଆମେ ଟେନସନ୍ ହେଇଯାଇଥିଲୁନ କି କେନ୍ତା କାହାରି ପାଖ୍କେ ନା ଆସ୍ବା, କେନ୍ତା କର୍ମୁ କହିକିନା। ଏଟା ମୋ ମା ବସିଛନ୍ ଆଉ ଏଟା ଜିଜୁ କହୁଛନ୍ କି ଦେଖ ଦେଖ ଫ୍ୟାନ୍, ମାନେ ବହୁତ ଏତ୍କି ଜୋର୍ ଝଡ଼ ତୁଫାନ ହଉଥିଲା ଏଦିନ, ଫ୍ୟାନ୍ଟା ନା ଲାଇଟ୍ ନାଇଁ ଥାଇ ଆଉ ଫ୍ୟାନ୍ଟା ୱାସରୁମ୍ର ଏତେ ଜୋର୍ ସେ ପବନ ଲାଗି ବୁଲୁଥିଲା। ତ ତାପରେ ବାବୁ ପଛେ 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 ମୁଇଁ ଯାଉଥିଲି, ଭାଲ୍ ସେ ମୋତେ ଚିହ୍ନବା ଆଉ ଭାଲ୍ ଆସ୍ବା କହିକିନା। କସି ଛୁଆ ଥିଲା ବେଲେ ମୁଇଁ ତାକେ ବହୁତ ଡରିଯାଉ, ଖାଲି ସେ ମୋନିକେ ଏନ୍ତା ଆସ୍ବି ଆସ୍ବି କହେ, ଆଉ ଏଛି ନାଇଁ ଆସୁଥିଲା ତ ମୋତେ ଖରାପ ଲାଗୁଥିଲା ବହୁତ। ହଁ, ଫିଲହାଲ ସବକର୍ ନିକେ ଆସ୍ଲାନ ଏବେ, ଆହୁରି ଏଛିନ୍ ତ ଆସ୍ଲାନ। ଫାର୍ଷ୍ଟ କିନା ଟିକେ ନାଇଁ ଚିହ୍ନୁଥିଲା ନା, ତ ଫାର୍ଷ୍ଟ କିନା ଏନ୍ତା ହେସି ସାୟଦ୍ ଛୁଆମାନଙ୍କର ଟିକେ। ତ ବହୁତ ଜୋର୍ ଇଟା ବର୍ଷା ହଉଥିଲା ତ ନା ସଭେ କବାଟ ନେଇ ଖୋଲିକିନା ଉପରକେ ଦେଖୁଥିଲେ କି କେତ୍କି ଏତେ ଜୋର୍ ବର୍ଷା ହଉଥିଲା, ଏତେ ଜୋର୍ ବର୍ଷା ହଉଥିଲା ଆଉ ଏତେ ଜୋର୍ ଲାଇଟନିଂ ବି ହଉଥିଲା ନା। ମୋତେ କହିସନ୍ କି ନାଇଁ, ବିଲକୁଲ ବିଲକୁଲ ଭିଡ଼ିଓ ନାଇଁ କର। ତ ମୁଇଁ କହିଲି ଫ୍ଲାଇଟ୍ ମୋଡ଼୍ କରିକିନା ଏଇସବୁ ଭିଡ଼ିଓ କରିଛି। ଏତେ ଜୋର୍ ବର୍ଷା ହଉଥିଲା, ଟପ୍ଟା ଏନେ ରଖା ହେଇଥିଲା ପାନି ଲାଗି, ସେଟା ଉଲ୍ଟି ପଡ଼ଲା ପବନରେ, ଏତେ ବର୍ଷା ହଉଥିଲା ଯେ। କେତ୍କି ଜୋର୍ ଲାଇଟନିଂ ହଉଛେ ଦେଖୁଛନ୍ ତ ସବକୁ ସବୁଆଡ଼େ, ସାୟଦ୍ ଆପଣଙ୍କ ଆଡ଼େ ବି ବର୍ଷା ହେଇଥିବା। ଆଉ ତାପରେ ଇଟା ଜିଜୁ କବାଟ ଖୋଲି ଦେଇଛନ୍ ମୋର୍ ଲାଗି ଭିଡ଼ିଓ କରିବି ବୋଲି। ବାବୁ ମୋର୍ ନିକେ ଆସୁ ତ ନାଇଁ ଥାଇ, ଫିର୍ ବି ଏଦେ ରୋଜି ଦି ଫିର୍ ବ୍ଲଗ୍ ଷ୍ଟାର୍ଟ କଲେ ଫିର୍ ତ ମୁଇଁ ସେ ମୋ ସାଙ୍ଗେ ଖେଳିଲେ ଟିକେ ଟିକେ, ଭାଲ୍ ଚିହ୍ନବା କହିକିନା ଏଟା ଦେଖୁଥିଲି। ବଟ୍ ହେତ୍କି ବେଲେ ନାଇଁ ଚିହ୍ନୁଥିଲା। ମୁଇଁ ତାକେ ଏନ୍ତା ଆନି ଆସିଲି ଯେ ସେ ଆଉ ବଡ଼ି ରାଗ ହେବା ଭାବୁଥିଲି। ଏବେ ତ ଏତେ ଗେଲ କରୁଛେ, ସବୁ ଜାନିଗଲାନ ଆମ ବାବୁ। ତା ମମି ପାଖ୍କେ ଖାଲି ଖାଲି ତା ମମି ପାଖ୍କେ ଆସିଥିଲା ଆଉ କାହିଁ ବି ନା ଆସିଥିଲା, ଆଉ ତା ପାପା ପାଖ୍କେ ଆସିଥିଲା। ଖେଲୁଛନ୍ ଦୁହି ଜଣ ମିଶିକିନା, ଖାଲି ବୁଲ୍ବି, ଚଲ୍ବି, ଠିଆ ହେବି ଏନ୍ତା କହୁଛେ। ଆମ ବାବୁ ଠିଆ ବି ହେଲେନ। ତ ଦୁଇ ଜଣ ଖେଲୁଛନ୍, ଆମେ ସମସ୍ତେ ବସିକିନା ଏନେ କଥା ଲାଗୁଥିଲୁ। ଏଦେ ମୋ ମା, ଲିଜି ଦିଦି, ତାପରେ ମୁଇଁ ବସଲି, ଜିଜୁ ଏନେ ବସିଛନ୍। ଆଉ ବର୍ଷା ମାନେ ଟିକେ କମିଗଲାନ, ବର୍ଷା ଅଲମୋଷ୍ଟ ଏତ୍କି ବେଲେ ତକ୍ କମି ଯାଇଥିଲାନ ଟିକେ। ଆଉ ତାପରେ କବାଟଟା ଖୋଲିକିନା ଏତ୍କି ବଢ଼ିଆ ପବନ ଆସୁଥିଲା, ଏତେ ବଢ଼ିଆ ପବନ ଆସୁଥିଲା, ତଲେ ନ ଆମେ ଶୋଇ ପଡ଼ିଥିତୁ ଏନେ ସମସ୍ତେ ପୁରା, ଏତ୍କି ବଢ଼ିଆ ଲାଗୁଥିଲା ଯେ। ଆମେ ସବ୍ ବି ମିଶିକିନା କଥା ଲାଗୁଛନ୍ ଆଉ ମୋ ବାବୁ ଖେଲ୍ବାରେ ବ୍ୟସ୍ତ। ସେ ଖାଲି ମୁଇଁ ତଲ୍କେ ଖାଲି ଯିମି, ତଲ୍କେ ଖାଲି ଯିମି ଏନ୍ତା କହୁଥିଲେ। ହେଲେ ଆମେ ସମସ୍ତଙ୍କୁ ନାଇଁ ଚିହ୍ନି ନା, ଅକ୍ଲିଆ ଦେଖୁଥିଲେ ତ ଆମ ସବକେ ଦେଖିକିନା ସେ ଫିର୍ ଆଉ ଖେଲ୍ବାର୍ ଲାଗି ମନ୍ ନାଇଁ କରିଥି। ଆଉ ଇଟା ଆମ ବାବୁ ବବଲ୍ସ ଖେଲୁଛନ୍। ସେ ବବଲ୍ସ କେବେ ଦେଖି ନାଇଁ ଥିବେ ନା, ଛୁଆ ଅଛନ୍ ତ। ତ ତାପରେ ଖେଲୁଛନ୍ ଦୁଇ ଜଣ, ଦୁହି ଆମ ଦୁହି ବାବୁ ଖେଲୁଛନ୍ ପାଖେ ପାଖେ। ତାପରେ ଏବେ ମୋ ବାପା ବାବୁକେ କାର୍ରେ ବସେଇକିନା ନେଉଛନ୍ ତ ଏତେ ଖେଲୁଛେ ବାବୁ। ବାବୁକେ କାର୍ରେ ବସେଇକିନା ନେଉଛନ୍ ତ ଏତ୍କି ଖେଲୁଛେ ସେ, ଆଉ ଉତରବାର୍ ଲାଗି ନାରାଜ କି ନାଇଁ, ମୁଇଁ ନା ଉତରେ, ଜି ଯାହା କର। ଆଉ ଉପରକେ ପୁରା ଚଢ଼ି ଯାଉଛେ, କାର୍ର ପୁରା ଉପରକେ ଚଢ଼ି ଯାଉଛେ।